ଆସ ଜାଣିବା କେମିତି ଛଅର ଗୋଟିଏ ବେଙ୍ଗ ହେଉଛି। ଛଅଟାକୁ ଏମିତି ନ ଲେଖିକି ନା ଏମିତି ଲେଖା ହବ। ତାପରେ ଗୋଟିଏ ମୁଁ ଗୋଟେ ବେଙ୍ଗ କରିକି ଦେଖେଇ ଦଉଛି, ତାପରେ ତା ସୂତ୍ରଟା ଦେଖେଇବି। ଫାଷ୍ଟ ଅର୍ଦ୍ଧ ଚନ୍ଦ୍ର ଗାର, ତାପରେ ୟୋଉଠୁ ଗୋଟିଏ ଏମିତି ଯିବ, ତାପରେ ଗୋଟେ ଏମିତି ଯିବ, ତାପରେ ଏଠି ଗୋଟେ ଗୋଲ୍ଟେ ହବ, ଗାର ଦିଆହେଲା, ତାପରେ ତା ଗୋଡ଼ ହବ ଏମିତି, ତାପରେ ଏଉଠୁ ଆର ଟିକେ ନାକୁ ଜଷ୍ଟ ଉପରକୁ ଉପରୁ ଗୋଟେ ଗାରଟେ ଆସିବ, ଭିତରୁ ଯିବ ଏମିତି ହେଲା, ତାପରେ ୟୋଉଠୁ ଗୋଟେ ଏମିତି ଆସିକି ଏମିତି ହେଲା, ବେଙ୍ଗ ହେଲା। ଆର ସୂତ୍ର ହେଲା, ଆସ ଜାଣିବା ଆର ସୂତ୍ର। ଫାଷ୍ଟ ଏମିତି ଲେଖିଦବା, ଫାଷ୍ଟ ସୂତ୍ରରେ ଅର୍ଦ୍ଧ ଚନ୍ଦ୍ର ଗାର, ସେକେଣ୍ଡ ସୂତ୍ରରେ ଫାଷ୍ଟ ସୂତ୍ର ଅର୍ଦ୍ଧ ଚନ୍ଦ୍ର ଗାର ଗୋଟେ ଗାର, ତାପରେ ଏମିତି ଗୋଟେ ଏମିତି ଗୋଟେ, ତାପରେ ଏଇଠି ଗୋଟେ ଗୋଲ୍ଡେ ଗାର, ତାପରେ ଫାଷ୍ଟ ସୂତ୍ର ଅର୍ଦ୍ଧ ଚନ୍ଦ୍ର ଗାର, ସେକେଣ୍ଡ ସୂତ୍ର, ତାପରେ ଥାର୍ଡ ସୂତ୍ର ଏମେ ଗୋଟେ ଗାର, ତାପରେ ଫୋର୍ଥ ସୂତ୍ର ହବ ୟୁଟ୍ୟୁବ ବୁଲିକି ଆସିବ ବୁଲିବା ଭିତରକୁ, ତାପରେ ଏମିତି ଆସିକି ଏମିତି ଆସିକି ଏମିତି, ଏଇଟା ଫୋର୍ଥ ସୂତ୍ର। ଏଇଟା ଫାଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ, ଇଏ ଫୋର୍ଥ। ଫାଇନାଲି ଆମର ବେଙ୍ଗ ଚିତ୍ର ହେଇଗଲା।